ମା ସେ ତ ରେଗୁଲାର ହିଁ ଯାଆନ୍ତି। ସଞ୍ଜବେଳ ଟାଇମ୍ରେ ଯାଇଥିଲେ। ମନା, ଆଗରୁ ମନା କରିଥିଲି। ମନା କରିବା ଶକ୍ତି ସେ ମାନେ ନା, ନ ମାନିକି କାଲି ଯାଇଥିଲେ। କାଲି ସଞ୍ଜବେଳ ନେଇଯାଇଛି ଟାଣିକି କିମ୍ଭୀର। ଆପଣ ଜାଣିଲେ କେତେବେଳେ, ଜାଣିଲେ, ଖବର ପାଇଲେ ଆଜ୍ଞା? ମୁଁ ଜାଣିନି। 6ଟା ବେଳେ, 6ଟା। ତିନି ଜଣ ଗାଧୋଇବା ପାଇଁ ଯାଆନ୍ତି। କାହାରି କଥା ଗାଁରେ ମାନନ୍ତିନି। ଆଉ ତା 2-3 ଦିନ ଆଗରୁ ବି କିମିର ଝଟକା ବି ଦେଖିଛନ୍ତି ସେ। ଆମେ ଖବର ପାଇଛୁ, ସେ କାହାକୁ ଶୁଣାନ୍ତିନି। କେ ନଈକି ଆସିଲେ, କ'ଣ ଦେଖିଲେ, କ'ଣ? କିମିର ନେଇ ଯାଇଥିଲା, ଦେଖିଲୁ ସ୍ତ୍ରୀ ଲୋକ। କାହାକୁ, କୋଉଠିଆ ଲୋକ ସିଏ? ସିଏ ଘାଗରାଟିଆ ଲୋକ, ଅଳୁପୁଆ ଲୋକ। ନଦୀକି ନଦୀକି ସ୍ତ୍ରୀ ଲୋକମାନେ ବାସନ ମାଜିବାକୁ ଆଉଛନ୍ତି। ଆପଣ ଦେଖୁଛନ୍ତି ବାରମ୍ବାର କୁମ୍ଭୀର ଆତଙ୍କ ଆକ୍ରମଣ କରୁଛି। କେମିତି କ'ଣ ଆସୁଛନ୍ତି ମହିଳାମାନେ? ଆମ ଗାଁରେ ପାଣି ଫାଣି ନାହିଁ, ଗୋଟେ ଟ୍ୟୁବୱେଲ, ଆମେ କ'ଣ କରିବୁ ଆସିବା? ବାଧ୍ୟ, ଲୋକମାନେ ନଈକି ଯାଇ ବାଧ୍ୟ। ସେମାନଙ୍କ କିଛି ବିକଳ୍ପ ନାହିଁ। ଟ୍ୟୁବୱେଲ ବହୁତ ଜାଗାରେ ଖରାପ ଅଛି, କୋଉଠି ତ ପାଣି ପାଇପ୍ ଠିକ୍ ସେ ଏବେ ଆସୁନି। ମହିଳା ଜଣକ କୋଉ ଗାଁର ଥିଲେ? ମହିଳା ଜଣକ ଆମ ଅଳ୍ପ ପଞ୍ଚାୟତ ଅଳ୍ପ ଟିଆ ଗାଁର। ଜଣେ ଆଧ୍ୟାତ୍ମିକବାଦୀ ଲୋକଟା। ସେ ସବୁବେଳେ ପ୍ରତିବର୍ଷ ଏ ସମୟରେ ଯାଏ, ଯୋଉ ବୋଲବମରେ ଯାଏ। ପିଲାମାନଙ୍କ ସାଙ୍ଗରେ ଯାଏ। ଖାଇଥିଲା ଗତ ବର୍ଷ, କୁଆଡ଼େ ହଜିଗଲା, ତାକୁ ଖୋଜି ଖାଜିକି ଆଣିଥିଲେ। ଏ ବର୍ଷ ଯାଇଥିଲା ବି, ଆସିକି ଫେରିଲା ପରେ ସେ ତାର ତା ନିତ୍ୟକର୍ମ ସାରି, ସ୍ୱାମୀଟି ଘରେ ପଡ଼ିଛି, ତା ଦେହ ଖରାପ, ତା ସେବା ସେ କରୁଥିଲା। ସେ ସେବା କରିବା ଭିତରେ ପ୍ରତିଦିନ ନଈକି ଯାଏ ଦୁଇଥର ଏବଂ ପ୍ରତିଦିନ ମଠକୁ ଆସେ ଦୁଇଥର। ସେ ଭିତରେ ସେ ଯାଇଛି, ସ୍ୱାମୀ ଘରେ ଅଛି, ତାକୁ ଛାଡ଼ି ଯାଇଛି। 3ଟା 4ଟା 15ରେ ଯାଇଛି। ଅଧଘଣ୍ଟା ଭିତରେ ଫେରିବ ବୋଲି ସ୍ୱାମୀ ଅପେକ୍ଷା କରି ବସିଛି, ଅଥଚ ସେ ନାହିଁ। ସେଠୁ ଖବର ପହଞ୍ଚିଲା ଯେ ତାର ସେ ସାମଗ୍ରୀ ଗୁଡ଼ା ସେଠି ପଡ଼ିଛି, ଚପଲ ପଡ଼ିଛି ମହିଳା। ଏଥି ଆଜି ଯୋଉ ଆମର ଯୋଉ ମହିଳା ଯୋଉ ମଲେ କି ସେ ଯୋଉ ମାଉସୀ ମଲେ, ମଞ୍ଜୁଲତା ଭଞ୍ଜ ଯିଏ ମଲେ, କେବଳ ବନ ବିଭାଗ ଦାୟୀ। କ'ଣ ପାଇଁ? ଯଦି ପ୍ରତି ଗାଧୁଆ ତୁଠା ପାଖରେ ଯଦି କୁମ୍ଭୀର କରି ହେଇଥାନ୍ତା, ତେଣୁକରି ଏଇଭଳି ପରିସ୍ଥିତି ଆଜି ସୃଷ୍ଟି ହେଇନଥାନ୍ତା। ଆଜି ସକାଳ ସୁଦ୍ଧା ସରପଞ୍ଚ ଘଟଣାସ୍ଥଳକୁ ଯାଇନଥିଲେ। ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଆପଣ ତ ଦେଖିଥିବେ, ମୁଁ ଥିଲି ସକାଳୁ ଯାଇକି 5ଟା ବେଳୁ। ପ୍ରଥମ ବୋଧେ ମୋ ପାଖକୁ କଲ୍ ଆସିଥିଲା ଆଉ ପେଣ୍ଠପାଳ ସରପଞ୍ଚ ଯିଏକି କୈଳାସ ସେଠି ଫୋନ୍ କରିଥିଲେ। ତାଙ୍କ ଭାଇ ଡଙ୍ଗାରେ ଯାଇଥିଲେ ମାଛ ଧରିବା ପାଇଁ, ସେ ଦେଖିଥିଲେ, ମୋତେ ପ୍ରଥମ ଫୋନ୍ କରିଥିଲେ। ଘଟଣାସ୍ଥଳରେ ଆପଣଙ୍କୁ ଆମେ ଦେଖିଲୁ, କିନ୍ତୁ ନିଶ୍ଚିତ। ଜନସାଧାରଣ ଅଭିଯୋଗ ଆସୁଛି ଆଜ୍ଞା। ଜନସାଧାରଣ କିଏ ଦେଖିନଥିବେ, କିଏ କେତେ ପ୍ରକାର କଥା କହୁଛନ୍ତି। ତାଙ୍କ କଥାରୁ ଆଉ କ'ଣ ଆମେ ସବୁ ଶୁଣିପାରିବା?